ଚାଲନ୍ତୁ ଆଜି ଆମେ ବନେଇବା ନଦୀରୁ ଆଣିଥିବା ଦେଶୀ ରୋହି ମାଛରୁ ଦେଶୀ ଝୋଳ, ଯେଉଁଥିରେ କି ସୋରିଷ ବଟା ଆଉ ପୋସ୍ତକ ବଟା, ଜିରା ବଟା, ଧନିଆ ବଟାରେ ତିଆରି ହେଇଛି। ସେଇ ଭିତରେ ମୁଁ ଆପଣଙ୍କୁ ଗୋଟେ କଥା କହିବି। ଆଜିକାଲି ଦୁନିଆରେ ଆମେ ସବୁ ଯେଉଁମାନେ ରହୁଛୁ ଗୋଟେ ଅଜବ ପ୍ରକାର ଚିନ୍ତାଧାରା। ସମସ୍ତେ କିଛି ଗୋଟେ ସକ୍ସେସ୍ ପାଇଲେ ନା ଭାବନ୍ତି ଏମିତି ସକ୍ସେସ୍ କେମିତି ପାଇଲା, କିନ୍ତୁ ସେ ସକ୍ସେସ୍ ପଛରେ ଥିବା ଦୁଃଖ ଆଉ କଷ୍ଟର ସଂଘର୍ଷ କେହି ବି ଜାଣିପାରନ୍ତିନି। ଅଜବ ପ୍ରକାର ଚିନ୍ତାଧାରା ଏ ମଣିଷମାନଙ୍କର। ଦେଖନ୍ତୁ, କଥାରେ କଥାରେ ମୋର ମାଛ ଭଜା ବି ସରିଗଲାଣି। ଚାଲନ୍ତୁ ଦେଖିବା ମୁଁ କେମିତି ଆମ ଦେଶୀ ଷ୍ଟାଇଲରେ ମାଛ ଝୋଳ ବନାଉଛି। କିଛି ତେଲ ଦେବା, ସେଥିରେ କିଛି ଲଙ୍କାଗୁଣ୍ଡ ଦେବା, ତାପରେ ପିଆଜ ବଟା, ଅଦା ରସୁଣ ବଟା ଦେଇ ଭଲରେ କଷିବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ କିଛି ଦେବା ଆଉ ବଟା ହୋଇଥିବା ମସଲାକୁ ଦେବା, ଜିରା ପୋସ୍ତକ ଯେଉଁଥିରେ ଅଛି। ଦେଖନ୍ତୁ ମସଲାଟିକୁ ଭଲ ଭାବରେ କଷେଇଦେଲି। କିଛି ପାଣି ଦେଇ ଫୁଟିବାକୁ ଛାଡ଼ିଦେବା। ତାପରେ ଯେଉଁ ଅନୁସାରେ ଆମେ ଗ୍ରେଭି ରଖିବା ସେତିକି ଅନୁସାରେ ଝୋଳଟାକୁ ରଖିବା। ଦେଖନ୍ତୁ ରେଡ଼ି ହୋଇଗଲା ଆମର ମାଛ ଝୋଳ। ରହିଲି, ଜୟ ଜଗନ୍ନାଥ।